ରୋଗୀ ଖଚାଖଚ, ଡାକ୍ତର ଫାଙ୍କା, ଫାର୍ମାସିଷ୍ଟଙ୍କ ଭରସାରେ ଡାକ୍ତରଖାନା, ନାହିଁ ନାହିଁରେ ଚାଲିଛି ସରକାରୀ ସ୍ୱାସ୍ଥ୍ୟ ସେବା, ଚେୟାର ପଡ଼ିଛି, ଫ୍ୟାନ୍ ବି ବୁଲୁଛି, ହେଲେ ଡାକ୍ତରଙ୍କ ଦେଖା ନାହିଁ। ଦିନେ ଆସିଲେ ଦୁଇ ଦିନ ଆସୁନାହାନ୍ତି, ଆଉ ଆସିଲେ ଘଣ୍ଟେ କି ଦୁଇ ଘଣ୍ଟା ରହି ଚାଲିଯାଉଛନ୍ତି। କେବଳ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ରୋଗୀ ସେବା, ସେ ବି ବିଳମ୍ବରେ ଆସୁଛନ୍ତି। ଏ ଚିତ୍ର ହେଉଛି ଖୋର୍ଦ୍ଧା ପୋଲଗଡ଼ ବ୍ଲକ ତାଳତୁମ୍ବ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି ପାଞ୍ଚଟି ପଞ୍ଚାୟତର ଲୋକେ, କିନ୍ତୁ ଡାକ୍ତର ଆସୁନଥିବାରୁ ଚିକିତ୍ସା ପାଇଁ ବାହାରକୁ ଯାଇ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ଲୋକେ। ମୁଁ ଟିକେ ହସ୍ପିଟାଲ ଅଫିସ୍ ଦେଇକି ଆସିଲି, କାଲି ଅଡିଟ୍ ଥିଲା, ଆର୍କେଏସ୍ ଅଡିଟ୍ ଥିଲା, ତ ସେ କାଗଜଟା ମୁଁ ଧରିକି ଆସିଲି। ଡାକ୍ତର କଥା ମୁଁ କହିବିନି, ମୁଁ ତ ଧରିକି ଆସିଲି, ମୋତେ ସାର୍ କହିଥିଲେ ଧରିକି ଆସିବା ପାଇଁ। ଡାକ୍ତର କଥା ମୁଁ କହିପାରିବି, ଡାକ୍ତର ଦେଖୁଛନ୍ତି ଆପଣମାନେ ଆସିଛନ୍ତି ନା ନାହିଁ ବୋଲି, ମୁଁ ତ ଏଇନା ଆସିଲି ଅଫିସ୍ ଦେଇକି। ଫାର୍ମାସିଷ୍ଟ ସବୁ ସେଇ ପ୍ରେସ୍କ୍ରିପ୍ସନ୍ ଲେଖୁଛନ୍ତି, ସେଇ ମେଡ଼ିସିନ୍ ଦେଉଛନ୍ତି, ସେଇ ସବୁ କରୁଛନ୍ତି, ଏଠି କେହି ରହୁନାହାନ୍ତି, କେବଳ ସିକ୍ୟୁରିଟି ସୁଇପର। କେବଳ ତାଳତୁମ୍ବ ନୁହେଁ, ଜିଲ୍ଲାର ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମାନ ଅବସ୍ଥା। ଦେଉଳି ଓ ଗୌଡ଼ ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ରୋଗୀ ଦେଖିବାଠାରୁ ଔଷଧ ଦେବା ଯାଏଁ ସମସ୍ତ କାର୍ଯ୍ୟ ବୁଝୁଛନ୍ତି ଫାର୍ମାସିଷ୍ଟ। ପ୍ରତିଦିନ ଡାକ୍ତରଖାନା ଆସି ଚିକିତ୍ସା ସେବା ପାଇଁ ତହଗଞ୍ଜ ହେଉଛନ୍ତି ରୋଗୀ। ରାଜଧାନୀର ନାକତଳେ ଥିବା ବୋଲଗଡ଼ ବ୍ଲକର ଚିକିତ୍ସା ସେବା ହିଁ ରାଜ୍ୟରେ ଚାଲିଥିବା ସ୍ୱାସ୍ଥ୍ୟ ସେବା ନେଇ ସରକାରଙ୍କୁ ଆଇନା ଦେଖାଇଛି। ଯେହେତୁ ଡାକ୍ତର ଅକ୍ଟୋବର ମାସରୁ ନାହାନ୍ତି, ସେ ଷ୍ଟଡି ଲିଭ୍ରେ ଯେଉଁ ପିଜି କରିବା ପାଇଁ ଷ୍ଟଡି ଲିଭ୍ରେ ଯାଇଥିଲେ, ତେଣୁ ସବୁ କାମ ନିଜେ କରିବାକୁ ପଡ଼ୁଛି ଆଉ, ଲୋକ ଜନ ସୁବିଧା ପାଇଁ ଆଉ। ସିଡିଏମ୍ ଜାଣିଛନ୍ତି, ଯେହେତୁ ସରକାରୀ କଳକ ତ ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି ଡାକ୍ତର, ଆଉ ଦିନକୁ 30-40 ଜଣ ଆସୁଛନ୍ତି ଆଉ, ନିଜେ ପ୍ରେସ୍କ୍ରିପ୍ସନ୍ କରୁଛି, ପ୍ଲସ୍ ଇଏ ମେଡ଼ିସିନ୍ ଇଞ୍ଜେକ୍ସନ୍ ଡ୍ରେସିଂ ସବୁ ଚାଲିଛି। ଡାକ୍ତର ତ ପୋଷ୍ଟିଂ ନାହାନ୍ତି, ତେଣୁ ଯେତିକି ପାରିବା ପାରିପାରୁଛନ୍ତି ଆମ ଚେଷ୍ଟାରେ ଚଲେଇଛୁ, ଯେତିକି ମୁଁ କରିବି ମୋ ସମ୍ବଳ ଭିତରେ। ସମସ୍ୟା ଯେଉଁଟା ନ ପାରିବ ସାଙ୍ଗେ ସାଙ୍ଗେ ବାଙ୍କୁ ବି ପଠେଇଦେବୁ କି ଅନ୍ୟ କୁଆଡ଼େ ପଠେଇବୁ, କଳାପଥର ଯାହା ଆଉ। ମେଡ଼ିକାଲ ହେଇଛି ସତ, ଦୁଇ ଦୁଇ ଜଣ ଡକ୍ଟର ଥାଇ ମଧ୍ୟ ଜଣେ ଡକ୍ଟର ତାଙ୍କ ମନ ଇଚ୍ଛା ଆସୁଛନ୍ତି, କେତେବେଳେ ଅଧଘଣ୍ଟେ କେତେବେଳେ 5 ମିନିଟ୍ ଆସିକି ପଳାଉଛନ୍ତି, ସେ ନିଜ ଘର ବୋଲି ଭାବିଛନ୍ତି ୟାକୁ, ଆଉ ଜଣେ ଡକ୍ଟରର ଏଠି ଦେଖା ନାହିଁ। ତେଣୁ ୟା ଉପରେ ଯଦି CDM ଏବଂ ପ୍ରଶାସନ କର୍ଣ୍ଣପାତ ନ କରେ, ତାହେଲେ ଆଗାମୀ ଦିନରେ ଦୃଢ଼ ସଂକଳ୍ପର ସହିତ ଆନ୍ଦୋଳନ ରୂପ ନେବ, ୟା ଉପରେ ପ୍ରଶାସନ ନିହାତି ଦାୟୀ ରହିବେ। ଗ୍ରାମାଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଡାକ୍ତର ଅଭାବ ଯୋଗୁଁ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି ଗରିବ ରୋଗୀ। ରାଜଧାନୀ ଉପକଣ୍ଠର ଅବସ୍ଥା ଯଦି ଏଭଳି, ତେବେ ଉପାନ୍ତରେ ଅବସ୍ଥା କ'ଣ ଥିବ ତାହା ସ୍ପଷ୍ଟ ଅନୁମେୟ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କର, ଅର୍ଗସ୍ ନ୍ୟୁଜ୍।